କାଳିଆ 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 ଯୋଜନା ତ ସମସ୍ତେ ଆପଣମାନେ ଜାଣିଥିବେ। ଏବେ କାଳିଆ ଯୋଜନାକୁ ନେଇ ଗୋଟେ ନୂଆ ଅପଡ଼େଟ୍ ଆଇଛି ଯେ ସେକେଣ୍ଡ ଲିଷ୍ଟ ଯେଉଁମାନଙ୍କର ଥିଲା ନାମ, ତାଙ୍କୁ ମିଳିବ ପଇସା। କେତେ ଜଣଙ୍କୁ ମିଳିସାରିଛି? ପ୍ରାୟ 40 ଲକ୍ଷ ଚାଷୀଙ୍କୁ ମିଳିସାରିଛି, ଆହୁରି କେତେ ଗୁଡ଼ିଏ ମିଳିନାହିଁ। କିନ୍ତୁ ଏବେ ନୂଆ ଅପଡ଼େଟ୍ ଆଇଛି ଯେ ସେକେଣ୍ଡ ଲିଷ୍ଟ ପିଲାଙ୍କର ଯେତିକ ସରି ଚାଷୀ ଅଛନ୍ତି, ତାଙ୍କୁ ମିଳିବ ପଇସା। ଏବଂ ଏ ଭିଡ଼ିଓରେ କହିବି ମଧ୍ୟ ତୃତୀୟ ଲିଷ୍ଟ ପଇସା କେବେ ମିଳିବ ଏବଂ ଯେଉଁମାନଙ୍କୁ 5000 ଟଙ୍କା ମିଳିଯାଇଛି ସେମାନଙ୍କୁ କେମିତି ମିଳିବ। ସିଧା କଷ୍ଟମର ସହିତ କଥା ହେଇ ମୁଁ ଡାଇରେକ୍ଟ କହିବି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Audio Jungle. Audio Jungle. Audio Jungle. Rakesh ଧମାକା। ସ୍ୱାଗତ। କୃଷକଙ୍କ କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆମେ ସର୍ବଦା ପ୍ରସ୍ତୁତ। ଆଜ୍ଞା ନମସ୍କାର, କାଳିଆ ଯୋଜନାକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର କି ସାହାଯ୍ୟ କରିପାରିବି? ହଁ, ଯେଉଁ କାଳିଆ ଯୋଜନା ଯେଉଁ ସେକେଣ୍ଡ ଲିଷ୍ଟ ପଇସାଟା ଏବେ ଆସୁଛି କି? ସାର୍, କେବେ ଫର୍ମ ଆପ୍ଲାଏ କରିଥିଲେ? ଫର୍ମ ଆପ୍ଲାଏ ହେଇଥିଲା ଯାଇକି ଫେବୃଆରୀ ମାସରେ, ଯେଉଁ ଜାନୁଆରୀ ଫେବୃଆରୀ ମାସରେ। ଆଜ୍ଞା, ତ ଆପଣଙ୍କ ପଇସା ପଡ଼ିନି? ଲିଷ୍ଟରେ ନାମ ଥିଲା, ବର୍ତ୍ତମାନ ପଇସା ଆସିନି। ଆଜ୍ଞା, ଆସିନି ଯଦି ଆଉ ଥରେ ଫର୍ମ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କର ଆସିଯିବ। ଆଉ ଯେଉଁ ଆଧାର କାର୍ଡ଼ ଆଉ ପାସବୁକ୍ ନେଇ ସରପଞ୍ଚଙ୍କ ପାଖରେ ଦେବା କଥା, ଯେଉଁ ଅପଡ଼େଟ୍ ହେଉଛି, ଯେଉଁ ଯାହାର ଡକୁମେଣ୍ଟ ଭୁଲ ଥିବ, ମାନେ ସିଏ ନେଇକି ସରପଞ୍ଚଙ୍କୁ ଦେବେ ଆଉଥରେ ଆଧାର କାର୍ଡ଼ କିମ୍ବା ପାସବୁକ୍ ଡକୁମେଣ୍ଟ। ଆଧାର କାର୍ଡ଼ କିମ୍ବା ପାସବୁକ୍? ହଁ। ଆଜ୍ଞା, କ୍ଷମା କରନ୍ତୁ, ସେଇ ବିଷୟରେ ତ ଆମକୁ ସେ ସୂଚନା ନାହିଁ। ତ ଆପଣଙ୍କର ଯଦି ପଇସା ପଡ଼ିନି, ଆପଣ ଆଉ ଥରେ ଫର୍ମ ଆପ୍ଲାଏ କରନ୍ତୁ, ଆପଣଙ୍କ ପଇସା ପଡ଼ିବ, ବୁଝିପାରିଲେ? ହଁ, ଆଉ ଯେଉଁ ଥାର୍ଡ଼ ଲିଷ୍ଟର ପଇସା କେବେ ମିଳିବ? ଥାର୍ଡ଼ ଲିଷ୍ଟର ଏପ୍ରିଲ ମାସରେ ଆସିବ, ଷ୍ଟାର୍ଟ ହେଇଯାଉଛି। ଏପ୍ରିଲ ମାସରେ। ଆଉ ଯେଉଁମାନଙ୍କୁ 5000 ଟଙ୍କା ମିଳିଯାଇଛି? ଆଜ୍ଞା, ଯେଉଁମାନଙ୍କର ମିଳିଯାଇଛି ସେମାନଙ୍କର ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟ କେବେ ଆସିବ? ସେଇ ଏପ୍ରିଲ ମାସରେ ଆସିବା ଷ୍ଟାର୍ଟ ହେଇଯିବ। ମାନେ ଯାହାକୁ ମିଳିଛି ତାଙ୍କୁ ଆଉଥରେ ଆସିବ, ଯାହାକୁ ନ ମିଳିଛି ତାଙ୍କୁ ଆସିବନି ଆଉ? ସେମାନଙ୍କର ଏପ୍ରିଲ ମାସରେ ଆସିବ। ହଁ, ହଉ। ଆଉ କାଳିଆ ଛାତ୍ରବୃତ୍ତି ଯୋଜନା, ମାନେ ହେଇଟା କେବେ ପଇସା ଆସିବ? କାଳିଆ ଛାତ୍ରବୃତ୍ତି। ତ ସେ ବିଷୟରେ ସାର୍ ସୂଚନା ଅଛି ନାହିଁ। ସେଟା ଆପଣଙ୍କ ସାର୍ ପଇସାଟା ପଡ଼ିବନି ଆପଣଙ୍କ। ସେଟା ଯୋଉ ଯେତେବେଳେ ଆପଣ ଯୋଉ ଆପଣଙ୍କର ପରୀକ୍ଷା, ଆପଣ ଯୋଉ ପଢୁଛନ୍ତି, ସେଟା ଆପଣଙ୍କୁ ଯୋଉ ଘର ଖର୍ଚ୍ଚ, ଆପଣ ଯୋଉ ରହୁଛନ୍ତି, ଯୋଉ ଆପଣ ଯଦି ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ହଷ୍ଟେଲ ଖର୍ଚ୍ଚ ଏବଂ ଆପଣଙ୍କର ଯୋଉ ପଢୁଛନ୍ତି ସେ ପଢା ଖର୍ଚ୍ଚ ପାଇଁ ସବୁ ପଇସା ସରକାର ତାଙ୍କ ତରଫରୁ ବହନ କରିବେ। ସେଟା ଆପଣଙ୍କ ଆକାଉଣ୍ଟକୁ ପଠେଇ ଦିଆଯିବ। ଆପଣ ସେଇଟା ଆପଣଙ୍କ ପଢା କାର୍ଯ୍ୟରେ ଏବଂ ଆପଣଙ୍କ ରହିବା କାର୍ଯ୍ୟରେ ଲଗେଇ ପାରିବେ। ଆଜ୍ଞା। ହଁ ଆଜ୍ଞା। ସରକାରୀ କଲ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ତରଫରୁ କଲଟିକୁ ତୁରନ୍ତ ରଖିଦେବେ।